नमस्कार दर्शक बंधु ओडिया रसोई पाई सुप्रिया मु आपको स्वागत करुच्ची। आज रेसिपी देखा आसतु चिंगुड़ी आलू पोस्त कि मु आज यही रेसिपी बनाऊँगी। आपण मैंने भी घरे या निहाती भाव में थोड़े ट्राए कर देखु। आपण मैंने तो बड़ चिंगुड़ी खाइबे निहाती किंतु सान चिंगुड़ी भी ये रेसिपी आपण खाई नथिबे। तो जदि आपण मैंने ये रेसिपी को थोड़े देखी ट्राए करती ताले ଆପଣ ଦେଖିବେ ନିହାତି ଆପଣଙ୍କୁ ପସନ୍ଦ ଆସିବ। ମୁଁ ଏଠି 100 ଗ୍ରାମ ଚିଙ୍ଗୁଡ଼ି ନେଇଛି, 2ଟା ଆଳୁ ଏମିତି କାଟି ନେଇଛି, ଗୋଟେ ଟମାଟର ନେଇଛି, କିଛି ପୋସ୍ତ ନେଇଛି, ପିଆଜ ଗୋଟେ କାଟି ନେଇଛି। ତାପରେ ମୁଁ ନେଇଛି କଡ଼େଇକୁ ଗରମ କରିବା ପାଇଁ ରଖିଲି। ତାପରେ କଡ଼େଇ ଗରମ ହେଇସାରିଲା ପରେ ମୁଁ ତେଲ ପକାଇଲି, ସୋରିଷ ତେଲ 4 ଚାମଚ। ତ ମାଛକୁ ଭାଜିବା ପାଇଁ ମୁଁ ପ୍ରଥମେ ଲୁଣ ଆଉ ହଳଦୀକୁ ଗୋଳେଇ ନେଲି ଠିକ୍ ସେ। ମୁଁ ଚିଙ୍ଗୁଡ଼ି ପ୍ରଥମେ ତାକୁ ଠିକ୍ ସେ ଧୋଇ ନେଇଥିଲି, ତା ଶୁଙ୍ଗ ଗୁଡ଼ାକୁ ବି ଛିଣ୍ଡାଇ ନେଇଥିଲି। ତାପରେ ତାକୁ ଲୁଣ ଆଉ ହଳଦୀ ମାଖାଇ ତାକୁ କଡ଼େଇରେ ଗରମ କରିବି, ତାକୁ ଭଲସେ ଭାଜି ନେବି। ଚିଙ୍ଗୁଡ଼ି ଆମର ଭଲସେ ଭାଜି ହେଇଯିବା ଦରକାର, ଯେମିତିକି ପୁରା ତାର ରେଡ୍ କଲର୍ ଆସିଯାଏ। ତାକୁ ଭଲ ଭାବରେ ଏମିତି ଟିକେ ଭାଜି ନେବେ, ତାହେଲେ ଯାଇ ତାର ସ୍ୱାଦ ଆପଣମାନେ ଭଲ ଭାବେ ପାଇପାରିବେ, ତାର ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ କିଭଳି ଏମିତି କଲର୍ ଚେଞ୍ଜ ହେଇଯିବ। ତାକୁ ଭାଜି ସାରିଲା ପରେ ଏମିତି ମୁଁ କାଢ଼ି ନେବି। ତାପରେ ମୁଁ ସେଇ ତେଲରେ 3ଟା ଲଙ୍କା ଦେଲି। ରାଗ ଆପଣ ଅନୁଯାୟୀ ଦେଇପାରିବେ। ପିଆଜ ଗୋଟେ ମୁଁ କାଟିଥିଲି, ବଡ଼ ପିଆଜ, ତ ପିଆଜକୁ ବି ମୁଁ ସେଠି ଛାଡ଼ିଲି। ତାକୁ ଭାଜି ନେବେ ଠିକ୍ସେ। ପିଆଜ ଯେମିତି ଅଳ୍ପ ଟିକେ ଭାଜି ହେଇଯିବ, ତାପରେ ଆଳୁ ଗୁଡ଼ାକୁ ଯେଉଁ ମୁଁ କାଟିକରି ରଖିଥିଲି ଏ ପ୍ରକାର, ତାକୁ ବି ମୁଁ ମିକ୍ସ କରିନେବି। ସେଇଥିରେ ଅଳ୍ପ ଟିକେ ଭାଜିବା ଦେବି। ତା ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେବି, 1 ଚାମଚ ମୁଁ ଲୁଣ ଦେଇଛି। ତ ଆପଣମାନେ ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତାପରେ ମୁଁ ଟିକେ କଡ଼େଇଟିକୁ ଢାଙ୍କଣରେ ଢାଙ୍କି ଦେବି, ଟିକେ ଫ୍ଲେମ୍ କମ୍ କରି ରଖିବି। 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଢାଙ୍କୁଣୀକୁ ରଖିବି। ତାପରେ ତାକୁ କାଢ଼ି ନେବି। ତାପରେ କାଢ଼ିକିରି ପୁଣି ଥରେ ଚଲେଇ ନେବି ମଝିରେ, କାହିଁକିନା ଯେମିତି ଆମର ଆଳୁଟା ଲାଗି ନଯାଏ ତଳପଟେ। ଆଉ ମୁଁ ହଳଦୀ ନେଲି 1 ଚାମଚ, ଆଉ ଲଙ୍କା ଗୁଣ୍ଡ ନେଇଛି 1 ଚାମଚ। ଆପଣ ରାଗ ଆପଣ ଅନୁଯାୟୀ ନେଇପାରିବେ। ତାକୁ ଭଲସେ ମୁଁ ଭାଜି ନେବି। ଅଳ୍ପ ଟିକେ ଭାଜି ନେଇ ସାରିଲା ପରେ ମୁଁ ପୋସ୍ତ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ ମୁଁ ସେଥିରେ ମିଶାଇବି, ମିକ୍ସ କରିବି। ତାପରେ ତାକୁ ଧୋଇକିନା ବି ପାଣି ତାର ଦେଇଦେବି। ଆଉ ଟିକେ ପରେ ତାପରେ ମୁଁ ୟା ଉପରେ ଟମାଟର ପକାଇବି। ଗୋଟେ ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି ତାକୁ ପକାଇବି। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେଇକିରି ଭଲସେ। ତାପରେ ମୁଁ 1 କପ୍ ଆଉ ଅଧା କପ୍ ମଧ୍ୟ ପାଣି ମିକ୍ସ କରିବି, ଯେମିତିକି ଆଳୁଟା ଆମର ଭଲସେ ସିଝିଯାଏ। ସେଥିପାଇଁ ପାଣିକୁ ଭଲସେ ମିକ୍ସ କରିସାରିଲା ପରେ ତାପରେ ଢାଙ୍କୁଣୀକୁ ଘୋଡ଼େଇ ନେବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆଞ୍ଚଟାକୁ ରଖିବି। ତାପରେ କିଛି ଟାଇମ୍ ଦେଖିବି ଯେ କି ତାର ଫୁଟ ଆସୁଛି। ତାପରେ ତାକୁ ଟିକେ ଟମାଟରକୁ ମୁଁ ମିକ୍ସ କରିନେବି, ଯେମିତିକି ଟମାଟରଟା ଭଲସେ ଟିକେ ମିକ୍ସ ହେଇଯାଏ। ତାପରେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ଭାଜି ରଖିଥିଲି ତାକୁ ମିକ୍ସ କରିବି। ତାକୁ ଭଲସେ ଟିକେ ମସଲାରେ ମିଶିବା ପାଇଁ ମଧ୍ୟ ମୁଁ ଛାଡ଼ିଦେବି। ତାପରେ ମୁଁ ଟିକେ ଢାଙ୍କୁଣୀକୁ ପୁଣି ଆଉ ଥରେ ଘୋଡ଼େଇ ନେବି, କାହିଁକିନା ଯେମିତିକି ତାର ଯେଉଁ ଟେକ୍ସଚର୍ଟା ଭଲସେ ତା ସହିତ ମିଶିଯିବ, ବଢ଼ିଆ ଟେଷ୍ଟ ଆସିବ। ତାପରେ ଢାଙ୍କୁଣୀକୁ ପୁଣି ମୁଁ 1ରୁ 2 ମିନିଟ୍ ପରେ ତାକୁ କାଢ଼ିବି। ତାପରେ ଆଉ ଢାଙ୍କୁଣା ଦେବିନି, କାହିଁକିନା ଆମର ଆଳୁ ମଧ୍ୟ ସିଝି ଯାଇଛି, ଆଉ ପୁରା ଭଲସେ ପୁରା ମିକ୍ସ ହେଇଯାଇଛି ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲସେ ପୁରା ତାକୁ ମାନେ ଦେଖିବି ଯେ ହେଇଗଲାଣି, ତାର ତେଲ ଛାଡ଼ିଲାଣି। ତ ତାପରେ ଦେଖିବା ପୁରା ଆମର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ମଧ୍ୟ ଆପଣଙ୍କ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଚିଙ୍ଗୁଡ଼ି ଆମର ପଖାଳ ସହିତ କିମ୍ବା ଭାତ ସହିତ ବହୁତ ଟେଷ୍ଟି ଲାଗିଥାଏ, ଭଲ ଲାଗିଥାଏ।